तो हेलो हाय नमस्कार, वेलकम बैक टू ए न्यू वीडियो। आउ जेतो सब पिला वीडियो देखछन्ती एमसीए, तो आम सब बेले वीडियो करू स्पेसिफिक एमसीए ता बाद बीटेक, बट एमबीए छुआ बहुत कमेंट करन दीदी आम पई किछ वीडियो बनांदु, तो ए वीडियोटा जाउछि पूरा कंप्लीटली एमबीए पई। आउ वीडियो बहुत मात्रे शेयर करन दो सो दैट कि आम पुणी एमबीए विषय रे अधिक जान परबा। फिलहाल एबेर एमबीए विषय रे टिके चल लन जानबा एमबीए कोन को माने करबा दरकार, कोठी करबा दरकार, भुवनेश्वर एमबीए कॉलेज कोन कोन अछि सब किछ जानबा। स्पेशल पर्सन को फर्स्ट लाइन में एमबीए रो फुल फॉर्म होती मास्टर्स ऑफ नॉट मास्टर्स इन, तो कौन जानिबे कोन एमबीए फर्स्ट ऑफ ऑल कौन जमी एमसीए जानु सॉफ्टवेयर डेवलपर गोटे लास्ट चांस जो मैंने सब चांस छाड़ दी और ग्रेजुएशन भितर को पशि जाइंट गहल भितर हटके कि सॉफ्टवेयर लाइन को आसपा गोटे चान्स हूँ एमसीए से एमबीए कले आम कौन कर प्रोफेशनल एमबीए को माने करि परिबे कोन पई करि परिबे फर्स्ट ऑफ ऑल एमबीए जदि करिया छै त सबटु बेस्ट सब बहुत लोग कहंदी यूट्यूब रे तमे गल्ले देखिबो जते माने इन्फ्लुएंसर वीडियो कोन कहंदी कि आईआईएम आ बडो एमबीए माने बिजनेस स्कूल छोडा अन्य कोठे एमबीए करिबा जदि तमे तमकु सेल्स जॉब मि मिलिबो एंड एटा रियलिटी तुम जोटि भी करो तुमको मार्केटिंग ना रे सेल्स जॉब मिले कारण दुटा जिनस था मार्केटिंग था सेल्स था लोक भावती मार्केटिंग और सेल्स दीजाक सामान बट दुटा कंप्लीटली डिफरेंट। सेल्स हूँ डायरेक्ट जाकि कह कि मो आम जिनसटा किण एंड तुम जब नर्माल छोट मोट कलेज एमबीए कर तुमको सहीटा ही करा पड़ो एंड दैट इज सेल। किंतु मार्केटिंग रे कौन होता है आम जाइले गले आम जिनसटा देखेबा मैंने आडभटाइजिंग करा कि आमर एमती जिनस अच्छी केमी लोकों पाक पहुँचे सो दैट कि लोक आड़ कि ट्राए करेंगे तापर सेल्समैन काम आसे जो सेल्समैन कामटा कौन डिग्री दरकार न था नर्माल लोक एक्सपीरियंस शिखी जाते बट मार्केटिंग आमर एमबीए एमबीए आउ गोटे थाए फाइनान्स थाए जो थे सब फाइनान्सील जिन सब करते एचआर थाए बहुत सारा तरह डिपार्टमेंट थाए तो से भाया तो जमीन कहें कि बहुत सारा तरह ब्रांच थाए आपर तो बहुत पिला कहते कि नाई सेल्स जो मिले तो करूना करूना से तुम पर डिपेंड कै कि नाई प्लस थ्री तुम सरीगला पिला किसी अप्सन्स न था से मझे बाहर था बीटेक लहरी सब पिला बीटेक करते आसा एमबीए लहरी सब पिला एमबीए कर मझे बाहर एमसीए लहरी समस्त एमसीए गले मैंने पूरा सैचुरेटेड समस्त हो गले बट ये मुझे जानी कलेज तो एमसीए कले से प्लेसमेंट आनुमें अफलाइन भी ट्राए कर एमबीए कौन कॉलेज प्लेसमेंट आने या फिर ऑफलाइन ट्राए कर जाए कौन केमती प्लेसमेंट रो माहौल कौन। तो मोर गोटे सांग गिफ्ट एमबीए करथला मुता सब इनफॉरमेशन नै छी तो एमबीए रे प्रायतः तुम जदि जे कोनसी भी कॉलेज रे एमबीए करो मु कहबा अनुसार एमबीए रे आपन मानको जॉब मिलि जाय नॉर्मली प्रायतः जगह आपन मानको जॉब मिलो कारण एमबीए रे मेन स्किल देखा जाय गोटे होला स्पीकिंग स्किल्स तुम पाखरे भलो कहियाक शैली अछि लोकन को चापुलिया कथा कहि बुझे पड़छ देन आराम से तुमको जॉब मिल जाव। तो मो जानवे जिते छोट मानने बहुत छोटे जाए मुझे नॉर्मल जब तुम मैंने गोटे कॉलेज पढ़ुच एमबीए तो तुम जॉब हमार चांसेस अच्छी एंड प्लेसमेंट्स तो बहुत आसी था मैंने सेल्स जॉब साधारण तो सेल्स जॉब ही आसता है बट आसी था एंड बहुत भल कैरियर भी था मोर जे सांग करूला से झीटे करूला गिफ्ट्रे इवेन तार ए प्लेसमेंट्स भी हो जाए तो सेमती आसी था भल प्लेसमेंट आए जो समस्त करेंगे आम पैसा खर्च करके एमबीए करेंगे जाए सेल्स जॉब करा कहीं डायरेक्ट प्लस थ्री पर भी सेल्स जॉब करें ना। हाँ बट गोटे मैटर कैर कि तुम एमबीए डिग्री अच्छी जीत भुवनेश्वर एरिया होशार तुम जो जगह जाए कम करमती कि जो सार पकाती ना से गुड़ा बिक्री करती तांकर सेठी वैल्यू थाए जदि तुम पाखे एमबीए सर्टिफिकेट थे गोटे कागज सर्टिफिकेट पर जो कामटा से नर्माली 15,000 सैलरी करते बास एमबीए सर्टिफिकेट पर 25,000-30,000 सैलरी अफर करते हैं तो सही गोटे से छाड़ी आसिकी बर्तन एमबीए कले जो छोट मोट कलेज इवन लोक तो इग्नोरे भी एमबीए कर दिखती मैंने डिस्टेंस थे कि तो एमबीए सर्टिफिकेट बहुत वैल्यू थाए तो समस्त करा दरकार इवेन बहुत सारा मोर फ्रेंड्स अच्छा जो मैंने सॉफ्टवेयर थे सॉफ्टवेयर छाड़ी आसिकी एमबीए करते सो दैट कि मैनेजमेंट जो सॉफ्टवेयर स्किल रहा बर्तन मैनेजमेंट स्किल आसा तो चाहिए बहुत ऊपर लेवल को जाए जब तुम गोटे मैंने कॉर्पोरेट को जाऊ कॉर्पोरेट सब ऊपर लेवल को तुमको जीवाक अच्छे तुमको एमबीए डिग्री जमी हो दरकार बट छोट मोट कलेज एमबीए कल टी तुम कष्ट हम जिते बड़ कलेज तुम एमबीए कर भल कारण एमबीए कलेज बहुत मैटर कैर जो कलेजर बिल्डिंग आम कहूँ मैटर कैन लर्णिंग मैटर कै बट एमबीए बिल्डिंग मैटर कै जिते बड़ बिल्डिंग जिते भल कलचर जिते भल फैकल्टी रही है तुम एत भल जिते भल पा सांग रे तुम एत भल शिखिपार जानपर कारण ये बेस्ट ऑन नेटवर्क आउ नेटवर्क भल कौट हुए बड़ रू ही भल हुए ना छोट जगह नेटवर्क तो बहुत छोट तो डेफिनेटली बुझीपे भी कारण नेटवर्क उपर खेल जेहेतु
ବ୍ରାଣ୍ଡ ଉପରେ ଖେଳ ଯେହେତୁ ଗୋଟେ ବ୍ରାଣ୍ଡ ଲାଗିଗଲେ ଆପଣଙ୍କର ଗୋଟେ ଭାଲ୍ୟୁ ବଢ଼ିଯାଏ ଏଠି ବ୍ରାଣ୍ଡ ମ୍ୟାଟର କରେ ତ ଡେଫିନେଟଲି ଯଦି କରୁଛନ୍ତି ତାହେଲେ ପଇସା ତ ଖର୍ଚ୍ଚ କରୁଛନ୍ତି ଛୋଟ ମୋଟରେ କରିବା ଅପେକ୍ଷା ଟିକେ କଷ୍ଟ କରିକି ଟିକେ ମିଡିଲ୍ ଠୁ ଅପର୍ ଲେୟର୍ କରନ୍ତୁ ସୋ ଦେଟ୍ କି ଭାଲ୍ୟୁ ଆସିଯିବ ପ୍ଲସ୍ ଥ୍ରୀ ପରେ ଆମ ସମସ୍ତଙ୍କୁ ଜବ୍ ଦରକାର କିଛି କିଛି ଯାଆନ୍ତି କ'ଣ କମ୍ପିଟେଟିଭ୍ ଲାଇନ୍କୁ ଆଉ କିଛି କିଛି ଆସନ୍ତି ସଫ୍ଟୱେୟାର୍ ଲାଇନ୍କୁ ଲାଇକ୍ ଏମ୍ସିଏ ତ ଏମ୍ ଯେଉଁଠି ଛୁଆଟେ ଏମ୍ସି ଏମ୍ବି ଦୁଇଟା ଅପ୍ସନ୍ ଆସିଗଲା ବର୍ତ୍ତମାନ ମାଷ୍ଟର୍ ଡିଗ୍ରୀ ପାଇଁ ତ ତାକୁ ଜବ୍ ଦରକାର ତ ସିଏ କ'ଣ ଡିସିସନ୍ ନେବ ସେଇ ଟାଇମ୍ରେ କ'ଣ ଦରକାର ତାକୁ ତ ଯେମିତିକି କ୍ୱେଶ୍ଚିନ୍ ବହୁତ ଇଜି ମାନେ ମୁଁ ବି କହିବି ଦେଖନ୍ତୁ ଏମ୍ସିଏ ଆଉ ଏମ୍ବିଏ ଦୁଇଟାକ ପୁରା ଡିଫରେଣ୍ଟ ହୁଏତ ନାଁ ଶୁଭୁଥିବ ଏକା କିନ୍ତୁ ଏକା ତ ନୁହଁ ବଦିଟାକ ପୁରା କି ପୁରା ଅଲଗା ତ ଆପଣମାନଙ୍କୁ ଗୋଟେ ଭଲ ଜବ୍ ପାଇବା ପାଇଁ କାରଣ ଆପଣ ପଢ଼ିବେ ଯେହେତୁ ଜବ୍ ପାଇଁ କାରଣ ପ୍ଲସ୍ ଥ୍ରୀ 3 ବର୍ଷ ତ କିଛି ହେଲାନି କମ୍ପିଟେଟିଭ୍ ତାପରେ ଆସିବେ ଯଦି କମ୍ପିଟେଟିଭ୍ ଛାଡ଼ିକି ଏଠିକି ଆସୁଛନ୍ତି ପିଲାମାନଙ୍କର ତ ସେ ଆମମାନେ ତ ଏମିତି ବହୁତ କୋଟି କୋଟି ଘରୁ ଆସୁନୁ କି ଯେତେ ବି ଭିୟର୍ସ ଦେଖୁଛନ୍ତି ସମସ୍ତଙ୍କର ମୁଁ ଜାଣିଛି କମେଣ୍ଟସ୍ ପଢ଼ିକି ଏତିକି ତ ଜାଣିଛି କି ସମସ୍ତଙ୍କର ଫାଇନାନ୍ସିଆଲି ଷ୍ଟାଟସ୍ ଟିକେ ଭଲ ନୁହଁ ଇଭେନ୍ ଆମର ବି ତ ସେଥିରେ ଆପଣମାନଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ କି ମୁଁ ଯଦି ଗୋଟେ କୋର୍ସ ପିଛା ଏତେ ଗୋଟେ ପଇସା ଖର୍ଚ୍ଚ କରୁଛି ତ ସେଥିପାଇଁ ମୋତେ କେଉଁଟା ନେଲେ ମୋ ପାଇଁ ବେଟର୍ ହେବ ମୋ ଅପରଚୁନିଟି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକମାନଙ୍କର କିଛି ବି ପ୍ୟାସନ୍ ନଥାଏ କି ମୁଁ ମୋ ପ୍ୟାସନ୍କୁ ଫଲୋ କରିକି ଆମ ପାଇଁ ସବୁଠୁ ବେଷ୍ଟ ଜିନିଷ ଦରକାର ଥାଏ କେମିତି କ'ଣ କରି ଖାଲି ଜବ୍ ଦରକାର ଏଇଟା ରିଆଲିଟି ଟ୍ରୁଥ୍ ସେଇଟା ସମସ୍ତେ ଜାଣିଥାନ୍ତି ତ ଏଇ ଭିତରେ ଆପଣଙ୍କୁ ଚୁଜ୍ କରିବା ଅଛି ଏମ୍ବିଏ ନେବେ ନା ଏମ୍ସିଏ ନେବେ ତ ଯେଉଁ ପିଲାମାନଙ୍କୁ ବହୁତ ଜଲ୍ଦି ଜବ୍ ଦରକାର ଆଣ୍ଡ ତାଙ୍କର ଟିକେ କୋଡ଼ିଂ ସ୍କିଲ୍ସ ଭଲ ନାହିଁ ଦେଖିବେ ଗୋଟେ ଗୋଟେ ପିଲାଙ୍କର କ'ଣ ହୋଇଥାଏ ମାନେ କୋଡ଼ିଂ ତାଙ୍କୁ ବୁଝି ହିଁ ପାରନ୍ତିନି ହୋଇଥାଏ ମାନେ ସେମିତି କହିହେବ ତାଙ୍କର ଅନ୍ୟ କେଉଁ ସ୍କିଲ୍ସ ଯେଉଁମାନେ ଭଲ କଥା କହିପାରୁଥାନ୍ତି ଭଲ ସ୍ପିକିଂ ସ୍କିଲ୍ସ ଅଛି କିନ୍ତୁ କୋଡ଼ିଂ ତାଙ୍କର ମେ ବି ହଉ ନାହିଁ ତ ସେମାନେ ମୋ ହିସାବରେ ଏମ୍ସିଏ ଚୁଜ୍ କରିବାଟା ଠିକ୍ ନୁହଁ କାରଣ ଯଦି ହଉନି ତେଣୁ ଫ୍ୟୁଚର୍ରେ ତୁମେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବ ଜବ୍ ମିଳିବାରେ ତ ସେଇ ଟାଇମ୍ରେ ତ ନିଜକୁ ଦୁଃଖ କଷ୍ଟ ଦେବା ଅପେକ୍ଷା ଏ ପ୍ରଥମରୁ ଏମ୍ବିଏ ନେଇଯିବ ବେଟର୍ ଯଦି ତୁମମାନେ କୋଡ଼ିଂ ହଉନି ତାପରେ ଯଦି ତୁମମାନଙ୍କର କୋଡ଼ିଂ ହେଉଛି ବଟ୍ ତୁମ ପାଖରେ ଆହୁରି ଟାଇମ୍ ଅଛି 2 ବର୍ଷ 2.5 ବର୍ଷ ପରେ ବି ଟାଇମ୍ ଅଛି କାରଣ ଏମ୍ସିଏରେ ଜବ୍ ମିଳିବା ମୁସ୍କିଲ୍ ଏତେ ଇଜିରେ ବି ମିଳେନି ସାଙ୍ଗେ ସାଙ୍ଗେ ମିଳେନି ଟାଇମ୍ ଲାଗେ ପୁରା ଶିଖିବା ପାଇଁ ତ ସେଇଥିପାଇଁ ଯଦି ତୁମମାନଙ୍କ ପାଖରେ ଟାଇମ୍ ଅଛି ବହୁତ ତାହେଲେ ଏମ୍ସିଏ କର ବେଟର୍ ହେବ ପରେ ପଛକେ ଦେଖିକି ନିଜ ମାନେ ଭଲ କଲେଜରେ ଏମ୍ବିଏ କରିଦେବ କାରଣ ଭଲ କଲେଜରେ ଏମ୍ବିଏ ଆଣ୍ଡ ଯେଉଁ ପିଲାମାନଙ୍କର ଭଲ ମାନେ ସ୍କୋର୍ ରଖିଲ ଓଜେଇରେ ସେମାନେ ଏମ୍ବିଏ କରିଦିଅ କିନ୍ତୁ ତା ବାଦ ଯେଉଁ ତ ପିଲା ବଢ଼ିଲ ତୁମମାନଙ୍କର ଯଦି ନିହାତି ଜବ୍ ଦରକାର ସେଲ୍ସ ଜବ୍ ହିଁ ମିଳିବ ତ ଏମ୍ବିଏ କରିପାର ବଟ୍ ନିଜର ପଇସାଟାକୁ ଫାଷ୍ଟ ଭାବ କି ଯଦି ମୁଁ ଏବେ ଏମ୍ବିଏ କରିଦେଲି ଏତେ ପଇସା ଖର୍ଚ୍ଚ କଲି ତ ପରେ ମୁଁ ଗୋଟେ ଭଲ କଲେଜରେ ଏମ୍ବିଏ କରିପାରିବିନି କାରଣ ମୁଁ କହିବା ହିସାବରେ ସବୁଠୁ ଫାଷ୍ଟ ପ୍ରାୟୋରିଟି ଏତିକି ଦିଅ ଯଦି ଲାଇଫ୍ରେ କେତେବେଳେ ଏମ୍ବିଏ କରିବାର ଅଛି ତ ଭଲ କଲେଜରେ କଲ ବଡ଼ କଲେଜରେ ଛୋଟ ମୋଟ କଲେଜରେ ବାସ୍ ଡିଗ୍ରୀ ପାଇଁ କର ନାହିଁ କାରଣ ଶିଖିପାରିବନି ତୁମେ କିଛି ମିଳିତ ଯିବ ଇଗ୍ନୋରେ ଘରେ ବସିକି ଆପଣମାନଙ୍କୁ ଏମ୍ବିଏର ଡିଗ୍ରୀ ମିଳିଯିବ ବଟ୍ ସେଇଟା ମ୍ୟାଟର କରେନି ଆପଣମାନଙ୍କ ପାଇଁ ମ୍ୟାଟର କରେ ଜବ୍ ଆଉ ଭଲ ଶିଖିବା ତ ସେଇ ହିସାବରେ ଯାହାକୁ ବି ସୁବିଧା ହୁଏ ମୁଁ ଏବେ ତ ଜାଣିଲେ କେଉଁମାନେ ଏମ୍ସିଏ କରିବା ଦରକାର କେଉଁମାନେ ଏମ୍ବିଏ କରିବା ଦରକାର କେଉଁମାନଙ୍କୁ ଜବ୍ ଆଗ ଦରକାର କେଉଁମାନଙ୍କୁ ପଇସା ଆଗ ଦରକାର ସବୁକିଛି ଜାଣିସାରିଲା ପରେ ଏବେ ଲାଷ୍ଟକୁ କ'ଣ ସଜେଷ୍ଟ କରିବେ ତ ମୁଁ ଗୋଟିଏ ହିଁ ସଜେସନ୍ ଦେବି ଯଦି ତୁମମାନଙ୍କୁ ବେଟର୍ କଲେଜରେ ଏମ୍ବିଏ ମିଳୁଛି କର ଭଲ କଲେଜରେ ଯଦି ମାନେ ପ୍ୟାସନ୍ ଅଛି ଏମ୍ବିଏରେ କରିବାର ପଢ଼ିବାର ଅଛି ତ କର ଜବ୍ ମିଳିଯିବ ଯଦି ବେଟର୍ କଲେଜ ମିଳୁନାହିଁ ଛୋଟ ମୋଟ କଲେଜରେ ମିଳିଯାଉଛି ତ ମ୍ୟାଣ୍ଡେଟରୀ ଯଦି ଅଛି ଲାଇକ୍ ତୁମ ପାଖକୁ ଏମିତି କିଛି ଅଫର୍ ଅଛି ଯେଉଁଠିକି ଏମ୍ବିଏ କଲେ ଭଲ ସାଲାରି ହେଇଯିବ ତାହେଲେ ଛୋଟ ମୋଟ କଲେଜରେ ଅଳ୍ପ ପଇସାରେ କରିଦେବ ବେଟର୍ ହେବ କ'ଣ ଦରକାର ବଡ଼ ଅଧିକ କଲେଜ ଖାଲି ଏମ୍ବିଏର ସେଠି ସାର୍ଟିଫିକେଟ୍ ହିଁ ନିଡ଼ ଅଛି ତା ବାଦ ଯେଉଁମାନେ ଭାବୁଛନ୍ତି କି ମୁଁ ଖାଲି ଏମ୍ବିଏ କରିଦେବି ଆମେ ତ ଗୋଟେ ଜବ୍ ମିଳିଯିବ ତ ସେମାନେ କର ନାହିଁ ମିଳିତ ଯାଇପାରେ ବଟ୍ ପ୍ରୋବ୍ଲେମ୍ ଫେସ୍ କରିପାର ଫ୍ୟୁଚର୍ରେ ଏଠି ଗୋଟେ ପଇସା ଖର୍ଚ୍ଚ କରିଦେଲ ହୁଏ ନାହିଁ କିନ୍ତୁ ଜବ୍ ମିଳିବ ଆଇଭେନ୍ ଭଲ ଜବ୍ ମିଳିବ 30-40 ପ୍ୟାକେଜ୍ ବି ମାନେ ମାସକୁ କଥା କହୁଛି 40,000 ପ୍ୟାକେଜ୍ ମିଳେ କିନ୍ତୁ ଟିକେ ପ୍ରେସର ଅଧିକ ରହିବ ସେଲ୍ସ ଜବ୍ ମାନେ ହିଁ ପ୍ରେସର ଟାର୍ଗେଟ୍ ନମ୍ବର ଇଏ ସିଏ ଫଟାକ୍ସେ ଜାଣିଦେବା ଭୁବନେଶ୍ୱରରେ କ'ଣ ସବୁ ବଡ଼ ବଡ଼ ଏମ୍ବିଏ କଲେଜ୍ ଅଛି ଫଟାକ୍ସେ ଫଟାକ୍ସେ ସବୁଠୁ ଭଲ ଯଦି ଭୁବନେଶ୍ୱରରେ ଦେଖାଯାଏ ମୁଁ ଯେତିକି ଜାଣିଛି ଯଦି ତୁମମାନଙ୍କର ଓଜେଇ ଅଣ୍ଡର କଥା ଫାଷ୍ଟ କହୁଛି BIITM ସବୁଠୁ ଭଲରେ ଯାଏ ମ୍ୟାନେଜମେଣ୍ଟରେ ସେ ପୁରା ପଟିଆ ଛକରେ ଗଡ଼ ବନେଇକି ବସିଛି BIITM ଆଉ ଏମ୍ବିଏ ତା'ର ମୁଁ ଯେତିକି ଜାଣିଛି 100% ପ୍ଲେସମେଣ୍ଟ ମୁଁ ଯେମିତି କହିଲି ଛୋଟ ମୋଟ କଲେଜ ଯଦି ପ୍ଲେସମେଣ୍ଟ ହୋଇପାରେ ତ BIITM ଦେବ ଫିସ୍ ବି ସେ ଅନୁସାରେ ବହୁତ ହାଇ ସେ ନେଇଥାଏ ତାପରେ ଯଦି ଭଲ ଦେଖାଯାଏ ସୃଷ୍ଟି ବହୁତ ଭଲ ମ୍ୟାନେଜମେଣ୍ଟରେ ତା'ର ବହୁତ ଭଲ ଏମ୍ସିଏ କଥା ମୁଁ କହିବିନି ବଟ୍ ଏମ୍ବିଏରେ ସେ ବହୁତ ଭଲ ତାପରେ ଟ୍ରାଇଡେଣ୍ଟ କିଛି ଗୀତା ଗିଫ୍ଟ ଏସବୁ ବି ମ୍ୟାନେଜମେଣ୍ଟରେ ବହୁତ ଭଲ କରୁଛନ୍ତି ହଁ ତା ବାଦ ଯଦି ଆପଣମାନେ ସେ ଯେଉଁ ଓଜେଇ ବାହାରକୁ ଯିବେ ସୋଆ ଗୋଟେ ବହୁତ ବଢ଼ିଆ ଏମ୍ବିଏ ପାଇଁ ମାନେ ବହୁତ ଭଲ ପ୍ୟାକେଜେସ୍ ସେ ଦେଉଛି ଏମ୍ବିଏରେ ତାପରେ ITR ସୋଆ ତ ଗୋଟେ ଗଲା ଆପଣମାନେ ଜାଣିପାରିଲେ ନେକ୍ସଟ ଅଛି କିଟ୍ ତ ଜାଣିଥିବେ ବେଷ୍ଟ ଅଫ୍ ଦ ବେଷ୍ଟ ତାପରେ XIM ହେଉଛି ସବୁଠୁ ବେଷ୍ଟ ଯାଏ XIM କାରଣ ଜାଭିଅର ଇନଷ୍ଟିଚ୍ୟୁଟ୍ ଆପଣ ଦେଖିଥିବେ ଆଉ ତା ବସ୍ ମୁଁ ଗୋଟେ ଥର ଦେଖିଦେଇଥିଲି ମୁଁ ଆଖି ଟେରା ହେଇଯାଇଥିଲା ଏତେ ସୁନ୍ଦର ସେମାନେ XIM ବନେଇଥାଏ ତ ସେଇଟା ଗୋଟେ ଭଲ ବଟ୍ XIMରେ ପଢ଼ିବା ପାଇଁ ଆପଣମାନେ 20 ଲକ୍ଷ ହାତରେ ଧରିକି ଆସିଥିବେ ତା ବାହାରେ ଯାହା ଖର୍ଚ୍ଚ ତ ଜାଣିଥିବେ କିଟ୍ରେ ବି ସେମିତି ବହୁତ ହାଇ ଫିସ୍ ତ ଏଇ ଅନୁସାରେ ଏସବୁ କଲେଜ ଭୁବନେଶ୍ୱରରେ ବହୁତ ବଡ଼ରେ ଯାଉଥାଏ
ତାପରେ ଯେତେ ସବୁ ମ୍ୟାନେଜମେଣ୍ଟ କଲେଜେସ୍ ଆସୁଛି ଏସବୁ ସେମିତି ନର୍ମାଲରେ ଯାଏ, ଆପଣମାନେ ଯଦି ଚାହିଁବେ କରିପାରନ୍ତି। ଆଉ ଗୋଟେ ସବୁଠୁ ବଡ଼ ଡାଉଟ୍, ପିଲାମାନେ ବହୁତ ଭରି ଭରିକି ତଳେ କମେଣ୍ଟ, ଦିଦି ମୋର MBA ଗଭର୍ଣ୍ଣମେଣ୍ଟ କଲେଜରେ ହେଇପାରିବ କି? ତ MBA ଗଭର୍ଣ୍ଣମେଣ୍ଟ ନଥାଏ, କୌଣସି ବି ଗଭର୍ଣ୍ଣମେଣ୍ଟ କଲେଜ ଆପଣମାନେ MBA ପାଇବେନି, ବଟ୍ ଉତ୍କଳ ୟୁନିଭର୍ସିଟିରେ ପାଇବେ, ଯେମିତି ରେଭେନ୍ସାରେ ପାଇବେ। ତ ସେଇଟା ହେଉଛି ତାଙ୍କର ସେଲ୍ଫ ଫାଇନାନ୍ସିଂ କୋର୍ସ, ଯେଉଁଟାକି ସେମାନେ ଦେଇଥାନ୍ତି। ମାନେ ଉତ୍କଳ ୟୁନିଭର୍ସିଟି ନର୍ମାଲ ତୁମେ ଯେଉଁଠୁ କୋର୍ସ କଲେ 5,000-6,000, ବଟ୍ ସେଇଟା ପାଇଁ ତୁମକୁ 70,000-80,000 ଖର୍ଚ୍ଚ କରିବାକୁ ପଡ଼ିବ। ତ ଏଇଟା ସେଲ୍ଫ ଫାଇନାନ୍ସିଂରେ ଯାଏ, ନଟ୍ କି ଗଭର୍ଣ୍ଣମେଣ୍ଟ। ତ ଏଣ୍ଡ ଅଫ୍ ଦ ଡେ ତୁମକୁ ଗଭର୍ଣ୍ଣମେଣ୍ଟରେ MBA ମିଳିବନି, ସବୁବେଳେ ତୁମକୁ ପ୍ରାଇଭେଟ୍ କଲେଜ ହିଁ ଚୁଜ୍ କରିବାକୁ ପଡ଼ିବ, ନାହିଁ ତ ମିଳିବ କେଉଁଠୁ। ତ MBA ତ ମୁଁ ଯେମିତି କହିଲି ସମସ୍ତଙ୍କୁ ଜବ୍ ମିଳିଯିବ, ତ ସେ ଅନୁସାରେ ନିଜେ ଡିସାଇଡ୍ କର ତୁମମାନଙ୍କୁ ପ୍ରେସର ହ୍ୟାଣ୍ଡେଲ୍ କରିକି ରହିପାରିବ କି ନାହିଁ ସେଇଟା। ଆଉ ବହୁତ ଗୁଡ଼ିଏ ପିଲା କମେଣ୍ଟ କରୁଛନ୍ତି କି ତୁମେ ତ ନିଜେ ଜବ୍ ପାଇନ, ତୁମେ ତ ନିଜେ ଜାଣିନ, ତୁମେ କେଉଁଠୁ ଇନଫର୍ମେସନ୍ ଆଣୁଛ ଯେ କହିଦେଉଛ। ତ କଥା ହେଉଛି କି ପାଇନୁ ବୋଲି ଏମିତି ନୁହେଁ କି ପିଲାଙ୍କୁ ଜାଣିନୁ, ଯେଉଁମାନେ ପାଇଛନ୍ତି ତ ସେମାନଙ୍କଠୁ ହିଁ ଇନଫର୍ମେସନ୍ ଆଣିକି ଭିଡ଼ିଓ ବନାଉଛୁ। ଯଦି ଜବ୍ ପାଇଯାଇଥାନ୍ତୁ ତ ତାହେଲେ ଭିଡ଼ିଓ ତ ବନେଇ ହିଁ ପାରିନଥାନ୍ତୁ, କ୍ରାଇମ୍ କେତେ ହେଇଥାନ୍ତା, ସେଥିରେ ସବୁ ଲାଗିଥାନ୍ତା ନା ସେଇଥିରେ। ତ ସେଇଥିପାଇଁ ମୁଁ ସମସ୍ତ ପିଲାଙ୍କଠୁ ବୁଝେ, ବହୁତ ଜଣଙ୍କଠୁ ବୁଝେ, ଜାଣେ ପିଲା କ'ଣ କରୁଛନ୍ତି କ'ଣ ନାହିଁ, ଦେନ୍ ହିଁ ମୁଁ ଆମେ ଭିଡ଼ିଓକୁ ଆଣିଥାଉ। ତ ଇନଫର୍ମେସନ୍କୁ ଗ୍ୟାଦର କରିକି ଆପଣମାନଙ୍କୁ ବହୁତ କଷ୍ଟରେ ମୁଁ ପହଞ୍ଚାଇଥାଏ। ତ ଏମିତି ନୁହଁ କି ଜାଣିନୁ କରିନୁ, ସେଇଟା ହେଉଛି। ତ ଭିଡ଼ିଓକୁ ତ ଦେଖିଲେ ପୁରା କେଉଁମାନେ MCA କରିବା ଦରକାର, କେଉଁମାନେ MBA କରିବା ଦରକାର, ଆଉ ବହୁତ MBA MCA କରିକି କର୍ପୋରେଟ୍ ଲାଇଫ୍କୁ ବି ଯାଇପାରିବେ। ବାସ୍ ଫରକ ଏତିକି, ଯଦି ସଫ୍ଟୱେୟାର ଇଞ୍ଜିନିୟର ହେବାର ଅଛି, ସଫ୍ଟୱେୟାର ଡେଭଲପର୍ ହେବାର ଅଛି, MCA, ଅଦରୱାଇଜ୍ ଯଦି କର୍ପୋରେଟ୍ ରହିବାର ଅଛି ତାହେଲେ MBA କରିପାରିବେ। ଆଣ୍ଡ ପୁରା ଭିଡ଼ିଓ କମ୍ପ୍ଲିଟଲି ଦେଖନ୍ତୁ, ତା ବାଦ ଯଦି କିଛି ଡାଉଟ୍ ଅଛି ଡେଫିନେଟଲି କମେଣ୍ଟ କରନ୍ତୁ। ସ୍ପେସିଫିକ MCA MBA ଉପରେ ଆମେ ଗୋଟେ ଭିଡ଼ିଓ କରିବୁ, ଆଉ ଭିଡ଼ିଓକୁ ଏଇଠି ରଖୁଛି। ଥ୍ୟାଙ୍କ ୟୁ ସୋ ମଚ୍।